ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅନ୍ତର୍ଗତ ସୋଲାଗୁଡ଼ା ପଞ୍ଚାୟତର ମୁର୍ଜା ଗାଁର ଭରତ ମଲ୍ଲିକ ଗତକାଲି ରାତିରୁ ଭୋଜି ଖାଇବା ପାଇଁ ଯାଇଥିବା ବେଳେ ଘରକୁ ଆଉ ଫେରିନଥିଲେ। ଏନେଇ ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ଭରତଙ୍କୁ ପାଇନଥିଲେ। ହେଲେ ଆଜି ସକାଳେ ମାଣିଝେରି ଗାଁର କିଛି ଲୋକେ ମୃତଦେହ ଦେଖିଥିବା ପରେ ଗୋଛପଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତର କାରଣ ଜଣାପଡ଼ିନି। ତେବେ ମୃତକ ଜଣକ ହେଲେ ମୁର୍ଜା ଗାଁର ଜୟୀ ବର୍ଣ୍ଣ ମଲ୍ଲିକଙ୍କ ପୁଅ ଭରତ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ମୁର୍ଜା ଗ୍ରାମରୁ ମାଣିଝେରି ଗାଁ 3 କିଲୋମିଟର ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।